ନମସ୍କାର ସାଙ୍ଗମାନେ, ମୁଁ ପ୍ରତୀକ୍ଷା, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ମୋ ସହିତ କିଛି ଏମିତି ହେଲା ଯେଉଁଟାକି ମୁଁ କେବେ ବି ଭାବିନଥିଲି। ମୋ ସହିତ ଏମିତି କେବେ ବି ହେଇନଥିଲା। ମୁଁ ଯେବେଠୁ ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି, ପାଖାପାଖି ଗୋଟେ ବର୍ଷ ହେଇଯିବ। ମୁଁ ଜୁଲାଇରୁ ଷ୍ଟାର୍ଟ କରିଥିଲି ଆଉ ଗୋଟେ ମାସ ପରେ ହେଇଯିବ ଗୋଟେ ବର୍ଷ। ଆଜି ପର୍ଯ୍ୟନ୍ତ କେବେ ବି ଏମିତି ହେଇନଥିଲା। ଯେମିତିକି ଆପଣମାନେ ଜାଣିଥିବେ, ମୁଁ ସର୍ଟସ୍ ଅଧିକ ଅପଲୋଡ଼ କରେ, ମାନେ ମିନି ଭ୍ଲଗ୍ ଅପଲୋଡ଼ କରେ ଆଉ ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରେ, ମାନେ କେବେ କେବେ ଏମିତି ଅପଲୋଡ଼ କରେ, ଏତେ କରିନି ଲଙ୍ଗ୍ ଭ୍ଲଗ୍। ଆଉ ମୁଁ ଯେତିକି ବି ଲଙ୍ଗ୍ ଭ୍ଲଗ୍ କରିଛି, ସେଥିରେ କେଉଁଥିରେ ବି ଏମିତି ମାନେ କିଛି କପିରାଇଟ୍ କିଛି ବି ଆସିନଥିଲା ଆଜି ପର୍ଯ୍ୟନ୍ତ। ଆପଣମାନେ ଜାଣିଥିବେ କି ମୁଁ ଏବେ ଘରେ ଅଛି, ମାନେ ଗାଁରେ ଅଛି, ଆଉ ଗାଁରେ ନେଟୱାର୍କ ଏତେ ଭଲସେ ଆସେ ନା ଆଉ ପ୍ରୋବ୍ଲେମ୍ ହୁଏ ବହୁତ। ମାନେ ସେ ଫୋନ୍ ଦେଖିବାରେ ହଉ କି ଅପଲୋଡ଼ କରିବାରେ ହଉ, ବହୁତ ପ୍ରୋବ୍ଲେମ୍ ହୁଏ। ମୋର ଗୋଟେ ଗୋଟେ ମିନି ଭ୍ଲଗ୍ ଅପଲୋଡ଼ ହେବାକୁ ମୋତେ ଅଧଘଣ୍ଟା ବେଳେବେଳେ ଲାଗିଯାଏ ଆଉ ବେଳେବେଳେ ଜଲ୍ଦି ବି ହେଇଯାଏ। ତ ମୁଁ ଗୋଟେ ଲଙ୍ଗ୍ ଭ୍ଲଗ୍ଟା ଏଡ଼ିଟିଂ କରିକି ରଖିଥିଲି, ଯାହାକୁ ମୁଁ ଅପଲୋଡ଼ କରିବାକୁ ଟାଇମ୍ ପାଉନଥିଲି। ଆଜି ମୁଁ ଭାବିଲି କି ସକାଳୁ ସେଇଟା ଅପଲୋଡ଼ କରିଦେବି। ସକାଳ 8ଟାରେ ମୁଁ ସେ ଭିଡ଼ିଓଟାକୁ ଅପଲୋଡ଼ କରିବା ଷ୍ଟାର୍ଟ କଲି। ପାଖାପାଖି 10ଟା ପରେ ଯାଇକି ସେ ଭିଡ଼ିଓଟା ଅପଲୋଡ଼ ହେଲା। ମାନେ 1.5 ଜିବି ଡାଟା ଲାଗିଲା ସେଥିରେ ଆଉ ନେଟୱାର୍କ ବିଲକୁଲ ବି ନଥିଲା। ମୁଁ ଖରାରେ ଛାତ ଉପରେ ବୁଲି ବୁଲି ତାକୁ ଅପଲୋଡ଼ କରିଛି। ପାଖାପାଖି 8 ମିନିଟ୍ର ସେ ଭିଡ଼ିଓଟା ଥିଲା। ସେ ଭିଡ଼ିଓରେ ଏମିତି ଭୁଲ କି ଖରାପ କିଛି ବି ନଥିଲା। ବାସ୍ ମୋ ଡେଲି ଲାଇଫ୍ ଯେମିତି, ମୁଁ ସେମିତି ହିଁ ସେ ଭିଡ଼ିଓରେ ଦେଖେଇଥିଲି। ଯେମିତିକି ପେଣ୍ଟିଂ, କୁକିଂ, ଖାଇବା ଆଉ ମସ୍ତି କରିବା, ଏଇସବୁ ବାସ୍ ଭିଡ଼ିଓରେ ଥିଲା, ଆଉ କିଛି ବି ସେମିତି ନଥିଲା। ଆପଣମାନେ ଜାଣିଥିବେ ଯେ ମୁଁ ଭିଡ଼ିଓରେ ବେଶୀ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରେ ନା। ଲାଷ୍ଟ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ୟା ପୂର୍ବ ଥର, ସେଇଥିରେ ହିଁ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ କରିଥିଲି। ଆଉ ଏ ଭିଡ଼ିଓରେ ବି ଜଷ୍ଟ ଖାଲି ଏମିତି ଗୋଟେ ମିନିଟ୍ର କ୍ଲିପ୍ରେ ବୋଧେ ଅପଲୋଡ଼ କରିଥିଲି ଆଉ ବାକି ସବୁ ମୋ ଭଏସ୍ ଥିଲା, ମାନେ ନିଜ ଭଏସ୍ ଥିଲା ଆଉ ବ୍ୟାକଗ୍ରାଉଣ୍ଡରୁ ଯେତିକି ଭଏସ୍, ବାସ୍ ସେତିକି ହିଁ ଥିଲା। ମୋ ଭିଡ଼ିଓରେ କପିରାଇଟ୍ ଆସିବାର ଚାନ୍ସ ବିଲକୁଲ ବି ନାହିଁ କି କପିରାଇଟ୍ ବି ଆସିନି, କିଛି ବି ଷ୍ଟ୍ରାଇକ୍ ଆସିନି। ବାସ୍ ମୋ ଭିଡ଼ିଓଟା ଖାଲି ରିମୁଭ୍ ହେଇଗଲା। ପ୍ରୋବ୍ଲେମ୍ ଏଇଟା ଆସୁଛି କି ମୁଁ ଛୋଟ ଛୁଆଙ୍କୁ ସେ ଭିଡ଼ିଓରେ ଦେଖେଇଥିଲି ଆଉ ମୋର ଏକ୍ସଟ୍ରା କିଛି ବି ନଥିଲା। ବାସ୍ ଖାଲି ଛୋଟ ଛୁଆଙ୍କ ସହିତ କଥା ହବା, ଏମିତି ହିଁ ବାସ୍ ଥିଲା। ଆଉ ମୁଁ ସେ ଭିଡ଼ିଓରେ କିଛି ବି ଏମିତି କହିନି ଯୋଉଥିରେ କି କିଛି ପ୍ରୋବ୍ଲେମ୍ ହବ, କିଛି କମ୍ୟୁନିଟି ଗାଇଡ଼ଲାଇନର ବିରୁଦ୍ଧରେ ରହିବ। ମୁଁ ବି ବୁଝିପାରୁନି ଯେ କୋଉ ଜିନିଷଟା ପାଇଁ ମୋ ଭିଡ଼ିଓ ରିମୁଭ୍ ହେଇଗଲା। ମାନେ ମୋତେ ଏତେ ଖରାପ ଲାଗିଲା, ଆପଣମାନେ ବିଶ୍ୱାସ ବି କରିପାରିବେନି। ମାନେ ଭାବନ୍ତୁ, ଏତେ ଟାଇମ୍ ଲାଗିଲା ସେ ଭିଡ଼ିଓକୁ ଅପଲୋଡ଼ କରିବାକୁ। ଖରାରେ ମୁଁ ବୁଲି ବୁଲି ଅପଲୋଡ଼ କରୁଥିଲି, ମୋର ଡାଟା ବି ସରିଗଲା, କିନ୍ତୁ ଭିଡ଼ିଓଟା ଅପଲୋଡ଼ ହଉ ହଉ ସାଙ୍ଗେ ସାଙ୍ଗେ ରିମୁଭ୍ ହେଇଗଲା। ତ ଯୋଉମାନେ ମୋ ଭଳିଆ ଭ୍ଲଗ୍ କରୁଛନ୍ତି କି କିଛି ବି ଭିଡ଼ିଓ କରୁଛନ୍ତି, ସେମାନେ କମ୍ୟୁନିଟି ଗାଇଡ଼ଲାଇନକୁ ନଜରରେ ରଖିକି ଭିଡ଼ିଓ କରନ୍ତୁ ଆଉ ଅପଲୋଡ଼ କରନ୍ତୁ। ଯଦି ମୁଁ ଜାଣିଯିବି କି ମୋର କୋଉ ଭୁଲ ପାଇଁ ଏ ପ୍ରୋବ୍ଲେମ୍ ହେଲା, ତାହେଲେ ମୁଁ ସେ ଭୁଲକୁ ଆଉ କେବେ ବି ରିପିଟ୍ କରିବିନି। ମୁଁ ଭିଡ଼ିଓର ରିଭ୍ୟୁ ପାଇଁ ଆଉ ଥରେ ରିକ୍ୱେଷ୍ଟ ସେଣ୍ଡ କରିଦେଇଛି। ପାଖାପାଖି 3 ଦିନ ଲାଗିବ ଠିକ୍ ହେବାକୁ ଆଉ ମୋ ଭିଡ଼ିଓ ପୁଣି ପଳେଇ ଆସିବ। ଜଣା ନାହିଁ ପଳେଇ ଆସିବ କି ନାହିଁ। ଯଦି ଆସିଲା, ତାହେଲେ 3 ଦିନ ଟାଇମ୍ ଲାଗିବ ଆସିବାକୁ। କିନ୍ତୁ ମୁଁ ଟ୍ରାଏ କରୁଛି ଯେ ଯୋଉ ପାର୍ଟରେ ପ୍ରୋବ୍ଲେମ୍ ଅଛି ବୋଲି ଲାଗୁଛି, ସେ ପାର୍ଟକୁ କାଟି ଦେଇକି ଆଉ ଥରେ ସେ ଭିଡ଼ିଓକୁ ଅପଲୋଡ଼ କରିଦେବି। କିନ୍ତୁ ସେ ଭିଡ଼ିଓକୁ ଅପଲୋଡ଼ କରିବାରେ ମୋର ଏତେ ପ୍ରୋବ୍ଲେମ୍ ହେଇଛି, ଆଉ ଥରେ ସେ ଭିଡ଼ିଓକୁ ଅପଲୋଡ଼ କରିବାକୁ ମୋର ସାହସ ବି ହେଉନି। ମୁଁ ଦେଖୁଛି ଆଉ କ'ଣ କରିହବ। ଆଶା କରୁଛି କି ସେ ଭିଡ଼ିଓଟା ପୁଣି ପଳେଇ ଆସୁ। ଆପଣମାନେ ବି ୱିଶ୍ କରନ୍ତୁ ଯେମିତି ମୋ ଭିଡ଼ିଓଟା ପଳେଇ ଆସୁ। ମୁଁ ଏଇସବୁ କଥା ଜଣେଇବାକୁ ଆଜିର ଭିଡ଼ିଓଟି କରିଥିଲି। ଆଶା କରୁଛି ଆପଣମାନେ ମୋ ପ୍ରୋବ୍ଲେମ୍ ବୁଝିପାରୁଥିବେ। ଯଦି ଆପଣ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।